مشاهدينا تلفزيون ديالنا.
ଆପଣ ଏଇ ଅନୁଷ୍ଠାନ ବିଷୟରେ ଜାଣିଛନ୍ତି? ଜାଣିନଥିଲି ପ୍ରଥମ ଧରିକି ଆସିଛି। କ'ଣ ସବୁ ଦେଖିଲେ ଏ ସବୁ? ବଢ଼ିଆ ପରିବେଶ, ବଢ଼ିଆ ଲାଗୁଛି। ଲୋକ ବି ଅଛନ୍ତି, ବହୁତ ମଜା ବି ଲାଗୁଛି। ପ୍ରାୟ ଲୋକ ସମସ୍ତେ ଆସନ୍ତି, ମାନସିକ ବୁଡ଼ ପକେଇକି ଯାଆନ୍ତି ଆଉ ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ଯେଉଁମାନଙ୍କର ପିଲାପିଲି ହେଉନଥିବ ସେ ବୁଡ଼ ପକେଇଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।